ଘରେ ଆମେ ଜହ୍ନି ତରକାରୀ ଅନେକ ଥର କରିଥାଉ, କିନ୍ତୁ ଜହ୍ନିର ଚୋପାକୁ ଆମେ ଫିଙ୍ଗି ଦେଉ। ସେଇ ଜହ୍ନି ଚୋପାକୁ ନ ଫିଙ୍ଗି ଆଜି ଆମେ ଜହ୍ନିର ଗୋଟେ ଚଟୁଣି ପ୍ରସ୍ତୁତ କରିବା। ପ୍ରଥମେ ଜହ୍ନି ଚୋପାକୁ ଛଡ଼େଇ ନେବା। ଏଇଠି ମୁଁ ଜହ୍ନି ଚୋପାକୁ ଛୋଟ ଛୋଟ କରିକି କାଟିକି ନେଇଛି, ଧୋଇକି ଭଲ ଭାବରେ। ଗୋଟେ କଡ଼ା ଗରମ ହେଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଲୁଣ ଆଉ 1 ଚାମଚ ଜିରା ଦେଇ ତାକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଜିରା ଆଉ ଲଙ୍କାର ଭଲ ଭାବରେ କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ଆମର ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍ କାଢ଼ି ନେବା। ସେଇ ପ୍ୟାନ୍ରେ ଆମେ ଅଳ୍ପ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇକି ତାକୁ ଜହ୍ନି ଚୋପାକୁ ଭାଜିବେ, କିନ୍ତୁ ସୋରିଷ ତେଲ ଦେଇକି ଭାଜିଲେ ଜହ୍ନି ଚୋପାର ଟେଷ୍ଟଟା ଭଲ ଆସିବ। ଜହ୍ନି ଚୋପା ଯେପର୍ଯ୍ୟନ୍ତ କଲର୍ ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିକି ଭାଜି ନେବା। ଏଠି ଦେଖନ୍ତୁ, ଜହ୍ନି ଚୋପା ଆମର ପ୍ରସ୍ତୁତ ହେଇଯାଇଛି। ଜହ୍ନି ମଧ୍ୟ ସିଝି ଯାଇଛି ଆଉ ଜହ୍ନିର ଚୋପା ମଧ୍ୟ କଲର୍ ଚେଞ୍ଜ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ଦେଖନ୍ତୁ, ଜହ୍ନି ଚୋପା କେତେ ସୁନ୍ଦର ଦେଖାଯାଉଛି। ଶିଳକୁ ଆମେ ଭଲ ଭାବରେ ଧୋଇ ନେବା। ସେଥିରେ ଏବେ ଆମେ ଭାଜିକି ରଖିଥିବା ଜହ୍ନି ଚୋପାକୁ ଭଲ ଭାବରେ ବାଟି ନେବା। ଏଠି ଦେଖନ୍ତୁ, ଜହ୍ନି ଚୋପା ଆମର ଚିକଣ ଭାବରେ ଭଲ ଭାବରେ ବାଟି ହେଇଯାଇଛି। ସେଥିରେ ଏବେ ଆମେ କଞ୍ଚା ରସୁଣ ଦେବା। କଞ୍ଚା ରସୁଣ ଦେଇ ସେଥିରେ ସବୁ ଆମେ ଭାଜିକି ରଖିଥିବା ଶୁଖିଲା ଲଙ୍କା, ଜିରା, ଲଙ୍କାକୁ ଦେଇ ତାକୁ ଭଲ ଭାବରେ ଚିକଣ କରିକି ବାଟି ନେବା ଜହ୍ନି ଚୋପା ସହିତ। ଏଠି ଆମର ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଟା ସରିଯାଇଛି। ଏଠି ଆମର ପ୍ରସ୍ତୁତ ହେଇଯାଇଛି ଜହ୍ନି ଚୋପା ଚଟୁଣି। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ଦେଖନ୍ତୁ।